रे रामदेव बाबा को व्यायाम कर चुकी। अरे विकास सर नमस्कार। हाँ नमस्कार। नहीं ये तो जस्ट आसिल स्कूल छुट्टी वाला आसिल है। ये कौन है जी फाली के मुंडोटा काई बिंदु जी सर कौन भाई गैस है सीड है तो गैस है नहीं सर आओ कौन सुनन रे पा कोनो जोर कहले कांथो बाटर भी कान अछ तो हो इमिति की। हां कौन कौन काली छकरे भोजी होतला। हां मु जानिस। हां हां जानिस पिलाटे डाकी की दे देले कौन दे एति घंटे दे देले पिया को मद टिके एहे मु मना कर छी। ओहो बाथिन दे देले एति घंटे पी दे जी तापर भीतर निसार निसार केते पी छी ठीक ठण नाही बदे मु जानिनी सेटा सकाल सकाल मुंडटा बिंधुची काल रात शशी बो भी बहुत गारिगर है झीटा भी बहुत गारिगर है बापा तुम यही बयस मद मद पिउ घर संसार भांगी जाने मद पीछ मद पूरा दुर्गंध। हाँ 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 तू तो पीवा खाई खाइन खाई कौन खाई शशी बो आशी रात जो टाइप रहा कले मुझे गोटे कम कर गोटे बेला नहीं आस अध लिटर खंडे ब्लड नहीं जाओ जेती बाधि नथा ना ताको कथा बडा सेती कि मते बाधिले। आहा तो पाटी भण भण वासना आउथबो आस्ते कांथो भाडर भी कान अछि। अरे कांथोर कोन कान अछि नै नै कांथो सेपोट रे ससी बो अछि तार भी कान अछि ओ अच्छा आ डायरेक्ट से कथा कोन कांथो भाडर कान अछि तू तो जानिछु होला परे जे मद पीले शरीर पई एकदम हानिकारक तते मागणार जने जाचिला बोली काई पिउथु। अरे सी बा कहिला पाठपडा पिला दिसे कहिला मदटा 40 परे 40 वयस हेगला परे टिके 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 नबा कथा। आ बढ़िया ओपिने वाले को बाना चाहिए ओपिने के लिए नाही सेमति के से टिके नहीं गली ना मते भी जने बुझैतिला आर यू एम जो रम बोली तुम पिउछ रेगुलर यूज मेडिसिन बिल्कुल सेतरे पड़ना मद पीलु माने तोर लिवर रो खराब होबो पेनक्रियास रो खराब होबो जापतीय गंडोल बाहरियो तेनु काहे कि सगडा पी जोड़ा पी की किछ लाभ नै तको छाड़ी देवाटा ही बेटर तथापि ओई ओई टिक आउ जे बेले ओई उठौ छी त ता उठे मेडिसिन फेडिसिन खा ठीक है खाइले भलो हबो चल चल तोर छुड़ा तो कथा मु परे बुझ नचा दी। हां तमे गुटे गुरुजन लुकटी। हां ये पिलाटा मद पी छी। हां तमे जानिछ सही थे तको बाडौ छ। हां हौ पिला लकोटा पी दे छी आ तको एमिति बाडौ छ त ले कोट पिला कोट पिला काले जो छकरे फीस्ट होतला तमे बड़ लोक माने फीस्ट करथुलो फीस्ट करथुलो ना नाही। हां का लागि तमे तो बड़ लोक पीलो पी। हां छोट छुआ को भी पीलो ई छोट छोटा तो पिया कथा न एकिन पीला मु तो देखिनी मु को तापर देख आउटा कथाला मु तो मो दुकान रे मद भत बिकुनी तमे मते गोडा सु पछारार कारण कोन। अरे तमे मद सिना बिकुनो चाखुना तो सब बिकुचो आ मु को एगोडा मना करि परिबि आ मना करि परिन तमे गुटे गुरुजन लोक मना करि परियोनी तम पुआ पुत्र तुम्हें मना कर मो पुआ पुत्र मानते मुझे कहले कथा से मो कथा रखे दी जब पकईदेवी से किसी कहे ना आदि एम को हाथ उठे मानते मो मो दुकान बजार भांगी देवे कौन भांगे आम भांगू आम मानते किए आम महिला गोष्ठी ए देखुना चलो आम सब एक चलो हम सब एक होबा चलो हम सब एक होबा रो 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 कोनटा भांगी दबो मद दुकान टा कार सेटा जानी चोटी प्रथम कथा उची सरकार ताको अनुमति देइचोनी मद दुकान खोलिया को ता पाखरे लाइसेंस अछि सि ओटे प्रतिपत्तिशाली लोक ता पाखरे खूब पैसा अछि गुडा लोकंगर परिचित चिन्हा परिचय अछि तमे जाई के एमते मागणा टा को आइल सर आपण जानी ना दिबो कोन हाँ कथा जी जानी चंद कौन पुओ मारे केस। हाँ हमें जब लेडीज मारू पूरा शेष। अरे अरे कथा टा हो आईन पा हाथ को नेले भूल आईन कही छी छोट छुआ को मदद दबा पई ना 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 तांको बारण करा बा सत सर मु कहू छी सुनो तू हला जदि हम महिला गोष्ठी आम देखिलु ये मद दुकान करके आम गेरस नष्ट हला आम छुआ पिला नष्ट हले आम सोसाइटी नष्ट हला तापर आमे जो महिला गोष्ठी रे बाहर इचु जाई के गोटा पटु छेई देई गेसु। ना ना तमे तमो गेरस्तों को आकट करनो घर भीतर बांधी के रखनो मदपु को बारण करनो किंतु मद दुकान जाई के आउ गोटे लोकर संपत्ति को हानि करबा एटा हो जे आइन पखरे भू। ना ना सिए जा हौ जे हौ आमे देखिलु आमे सोसाइटी खराब हौ छी। हेई चालो सब जगह से जोगनिका दुकान भांगी देला से ठीक जाओ चलो सुनो सुनो से मद दुकान रो मालिक ना कोनो से किए ताकु आगो बुझी छो की से बाड़ी पोडा किए चिनु छी। सुनो बहुत प्रतिपत्तिशाली लोक प्रचुर पैसा ता हाथ रे नेता मंत्री समस्त ता हाथ मुठा रे तमे ताकु भांगीवा पूर्वरु
ଆଇନଟାକୁ ନିଜ ହାତକୁ ନେବା ପୂର୍ବରୁ ବୁଝି ବିଚାରିବା ଦରକାର ନା ତମେ କଣ କରିବାକୁ ଯାଉଛ। ହଉ ଦେଖିବେ ଆଉ ସେ କେତେ ଜଣ ଲେଡିଜ କି ନେଇ ଜେଲରେ ପୁରାଇବେ ଆମେ ବି ଦେଖିବୁ। ଶୁଣ ଏ ପାଟି ବନ୍ଦ କର ସେ ଆସୁଛି ଆସୁଛି। ମାନେ ମଦ ଦୋକାନ ସବୁ ଉଠେଇଦେବେ ନାରୀ ଗୋଷ୍ଠୀ ସବୁ। ହଁ ଏମାନେ ବସେଇଥିଲେ ତ ଉଠେଇଦେବେ। ଏଇ କଥା ମୁଁ କହିଲି ଯେ ସିଏ ଲାଇସେନ୍ସ ପ୍ରାପ୍ତ ସରକାରଙ୍କ ଲାଇସେନ୍ସ ପ୍ରାପ୍ତ ଦୋକାନଟେ ତମେ କାହିଁକି ହଙ୍ଗାମ କରୁଛ ପଚରା ଉଚରା ସଲାମ ମସରା କରିପାର କିନ୍ତୁ ଆଇନଟା ହାତକୁ ନେବା ଉଚିତ ନୁହଁ। ସାର୍ ସେ ଯୋଉ ମଦ ଦୋକାନ ହେଉଛି ମାଲିକ ନା ହଉଛି କାଳିଆ ରାଉତ। କାଳିଆ ରାଉତକୁ ତମେ ଚିହ୍ନ ଏରିଆରେ ରହୁଛ ମହିଳା ଗୋଷ୍ଠୀ କରିଛ ଚିହ୍ନ ଚିହ୍ନ କାହାକୁ ଚିହ୍ନିଲେ ଉନ୍ନତି ହବ ରାଜ୍ୟର ଦେଶର ସେଇଟା ଆଗେ ବୁଝ। ତମେ ଜାଣିଛ ମହିଳା ପଲ ତମେ ଖାଉ ଆରେ ମଦ ଗିଲାସଟା କେତେବେଳେ ପିଇଛ କି କେହି? ହଁ ମୁଁ ଥରେ ପିଇଛି। ପିଇଛ ତ କଣ କେମିତି ଲାଗିଲା? କେମିତି ଲାଗିଲା ମୋ ସ୍ୱାମୀ ଯୋଉ ମଦ ପିଉଥିଲା ମୁଁ କହିଲି ତମେ ଏକୁଟିଆ ପିଇକି ମଜା କରୁଛ ବୋଲେ ତମେ ଟିକେ ନଉନ କହିକି ମତେ ଜବରଦସ୍ତି ଗ୍ଲାସଟା ପିଇ ଦେଇଛନ୍ତି। ମୋ ତଟି ପାଖରୁ ପାକସ୍ଥଳୀ ପର୍ଯ୍ୟନ୍ତ ପୁରା କହି କହିକି ସିଏ ଗଲା। ସହଜିଆ କଥା ବୋଲି ଭାବୁନି କରୋନା ବେଳେ ଦେଶର ପଡିଗଲା ଅର୍ଥନୀତି କେବଳ ମଦୁଆ ମଦ ପିଇବାରୁ ଯାଇକି ଅର୍ଥନୀତି ଫେରିଲା ତମେ ମଦୁଆକୁ ନିନ୍ଦୁଛ। ତମେ ପିଇକି ତମ ଟ୍ରେଜେରୀ ଫୁଲ କରିବ ଆମ ଗେରସ୍ତ ଆମ ପିଲା ଛୁଆ ଏଠି ଆମ ଗଡ୍ରେଜ ଖାଲି କରିବେ। ତ୍ରେତୟାରେ ଖିରି ପୁରୀ ବାପରରେ ଘିଅ କଳିଯୁଗରେ ଫରେନ୍ ଲିକଟ ଶାସ୍ତ୍ର କହୁଛି ଢକ ଢକ କରି ପିଅ। ଫରେନ୍ ଲିକଟ ସିନା ଅଳ୍ପ ଅଳ୍ପ ପିଇନେ ସେଟା ଭଲ ଦାମିକା ମଦ ତମେ ଦେଶୀ ମଦ ଯୋଉ ବିକୁଛ ଛୋଟ ଛୁଆ ପିଇକି ସେଟା ମରିଲାଣି। ଏଇ ଏଇ ପ୍ରୋବ୍ଲେମ ହଉଛି ଆମ ଦେଶର ଆମ ରାଜ୍ୟର ଦେଶ ପଛକୁ ଯାଉଛି। ନରେନ୍ଦ୍ର ମୋଦି କହୁଛନ୍ତି ମହାତ୍ମା ଗାନ୍ଧୀ କହିଛନ୍ତି ସମସ୍ତେ କହୁଛନ୍ତି ସ୍ୱଦେଶ ଚାଇନା ବାଣ ବ୍ୟବହାର କର ନାହିଁ ଦେଶୀ ବ୍ୟବହାର କର। ଚାଇନା ବାହାର ମାର୍କେଟ ଜିନିଷ କିଣ ନାହିଁ ଘର ଗାଁ ଲୋକ ଯିଏ ଆଣିକି ବାଇଗଣ କୋବି ବିକୁଛନ୍ତି ତାଙ୍କ ପାଖରୁ କିଣ କହୁଛନ୍ତି ନା ନାଇଁ ସବୁବେଳେ ଦେଶୀର ଆଦର କରିବା କଥା। ତମେ ଫରେନ୍ ଲିକର ପିଇବ ଫରେନ୍ ଲୋକ ପଇସା ନେବେ ଦେଶୀ ଲୋକ ପିଇବ ଆମେ ମଦ ବାଟିବାଲା ଆମେ ନିଜେ ଖଟିକି କରୁଛୁ ସେଟା ଆମେ। ଛୋଟ ପିଲାଙ୍କୁ ବି ସରକାର ବାରଣ କରିଛନ୍ତି ଏଇସବୁ ଜିନିଷରୁ ଦୂରେଇ କହିଲା ବାହାର ଦେଶ ଗୁଡା। ମୁଁ ଥରେ ଯାଇଥିଲି ଆମେରିକା ସେଠି ଜନ୍ମ କଲା ତିନି ମାସିଆ ଛୁଆକୁ ବି ବାପ ଦେଇ ଦଉଛି। ଠିକ ଅଛି ନା ଯଦି ଏତେ ଭଲ ମଦ ବୋତଲ ଷ୍ଟିକର ତ ଲେଖା ହେଇଥାନ୍ତା ଯେ ଆକୁ ପିଅ ସ୍ୱାସ୍ଥ୍ୟ ଭଲ ରହିବ କାଇଁ ତା ଉପରେ କାଇଁ କ୍ୟାନ୍ସର ଚିତ୍ର ଦେଇଛନ୍ତି କହୁଛି ମଦ ଉପରେ କୋଉଠି କ୍ୟାନ୍ସର ଚିତ୍ର ହେଉଛି ଆଲକୋହଲ କିଲ୍ସ ଲେଖା ହେଇଛି ଦିଏ ଲେଖା ହେଇଛି କୋଉ ବାଟରେ ମାରିବ କହି ହବନି କିଡ଼ନୀ ମାରିପାରେ ଲଙ୍ଗସ ମାରିପାରେ ତମକୁ କ୍ୟାନ୍ସର ହେଇପାରେ କିନ୍ତୁ ତମେ ମୋର କିଛି ଉଖାଡ଼ି ପାରିବ ନାହିଁ କାହିଁକି ପଚାରୁନ କାହିଁ କାହିଁକି। ଏଇଠି ଯେତିକି ନେତା ଅଛନ୍ତି ଯୋଉ ଯୋଉ ଦଳର ଇଲେକ୍ସନ ବେଳେ ସବୁ ଆସିକି ମୋ ପାଖରୁ ପଇସା ନେଇଗଲେ ଯିଏ ଜିତିଲେ ବି ସେ ଦଳ ନେତା ମୋର ଫାଷ୍ଟ ପୋଲିସ ପ୍ରଶାସନ ଯେତିକି ରହିଛନ୍ତି ତମ ସରପଞ୍ଚ ୱାର୍ଡ ମେମ୍ବର ଯାଇ ମୋ ପାଖରୁ ସମସ୍ତଙ୍କର ଭଲ କନେକ୍ସନ ତମେ କିଣା ଭାଙ୍ଗିଦେବ ସରକାରୀ ଲାଇସେନ୍ସ ବାଲା ତମକୁ ଭଲରେ ବୁଝଉଛି ତମେ ଯାଇକି ଭାଙ୍ଗ ମୁଁ ତ କହୁଛି ୱେଲକମ୍ ତମେ ଯାଇକି ଭାଙ୍ଗ ତମେ ଭାଙ୍ଗିଲେ ସରକାରୀ ସେ ମଦ ପଇସା ବି ମତେ ଦେବ ସେମାନେ ଇନସ୍ୟୁର ତମେ ଯେତିକି ଭାଙ୍ଗିବ ସରକାର ମଦ ବୋତଲ ଠିପି ପଇସା ବି ମତେ ଦେବ ଘର ତିଆରି ପଇସା ଦେବ ଉଇଥ ତମେ ପଲଟି ଆରେଷ୍ଟ ହବ। ତମେ ଯଦି ପୁଅ ପିଲା ଯାଇକି ଭାଙ୍ଗିବ କେସ୍ ବାସ ହବ ଆଉ ଯଦି ମହିଳା ଗୋଷ୍ଠୀ ଯାଇକି ଯଦି ପନିକି ବୁଲେଇଲ ଏକା ଗୋଟା ପଟୁ ଛେଳି ଦେଇକି ଆସିବି। ହଉ ତାହେଲେ ତମ ହାତରେ ଛାଡ଼ିଦେଲି ବର୍ତ୍ତମାନ ଦୁଇଟା ନିଷ୍ପତ୍ତି ଗୋଟେ ଯାଇକି ମୋ ଚାଳ ଘର ଭାଙ୍ଗିଦେବ ମୁଁ ସେଠି ଫ୍ଲାଟ କରିବି ଶହେ ବୋତଲ ଭାଙ୍ଗିଥିଲେ ସରକାରକୁ କହିବି 5000 ବୋତଲ ଭାଙ୍ଗିଛନ୍ତି ସବୁ ପଇସା ପତ୍ର ମୋତେ ମିଳିବ ଏବଂ 2 ତମେ ପଲଟା ବର୍ତ୍ତମାନ ଯାଇକି ଘଣା ଫେଲିବ ଜେଲ ଭିତରେ ତମ ସ୍ୱାମୀମାନେ ଦୌଡ଼ିବେ କୋର୍ଟକୁ ନିଷ୍ପତ୍ତି ତମ ହାତରେ। ଆମେ ଜେଲକୁ ଯିବା ପାଇଁ ଡରୁନୁ ଇଆଡ଼େ ଆମ ସଂସାର ଭାସି ଯାଉଛି ଏଠି କହିଲ ନା ଜେଲ ଯିବ ଆମେ ଜେଲକୁ ଡରୁନୁ। ଏଇ ଶୂନ ସିଏ ହେଉଛି ତାଙ୍କର ଲାଇସେନ୍ସ ଫାଇସେନ୍ସ ଅଛି ଆମେ ଯଦି ଯାଇକି ସେଠି ଭଙ୍ଗାରୁଜା କରିବା ଆମର ତ ଆମ ଘର ଲୋକ ଠିକ୍ ନାହାନ୍ତି ଆମ ଗେରସ୍ତ ତ ମଦ ପିଉଛନ୍ତି ଆମ ଛୁଆ ତ ପିଉଛନ୍ତି ସେଠି ଭଙ୍ଗାରୁଜା କରି ଆମକୁ ନେଇକି ଥାନାରେ ପଡ଼ିବେ ଆମ ଘର ପରିବାର କ'ଣ ହବ ଜାଣିଛୁ। ତ ଗେରସ୍ତ ପାଖରେ ସେତିକି ପଇସା ଅଛି ଯିବ କୋର୍ଟ ସିଏ ତ କୋର୍ଟ ଯିବ ନାହିଁ ସିଏ ଯେଉଁ ମଦୁଆ ଯାଇକି ମଦ ପିଇ ଦେବ ଚାଲ ସେ ଯାହା ହେଉଛି ହଉ ଏମାନଙ୍କୁ ଆମେ ବୁଝେଇ ସୁଝେଇ କ'ଣଟା କରିବା ଚାଲ ଘରକୁ ଚାଲ ତମେ ଯାଅ ମୁଁ ଏକୁଟିଆ ଯାଇକି ଭାଙ୍ଗିବି ସେପଟେ କଣ ଟିକେ କଥା ହଁ ମୁଁ ଯାଉଛି ଏଇ ଯେ ତମ ପଲଟି ଗଲେ କାହିଁ ଗଲେ କହିଲେ ଡରିଗଲେ ସିଏ
ଏଇ କଥାବାର୍ତ୍ତା ଭିତରେ ଇ ଯୋଉ ହୁହା ଚାଲିଥିଲା ସେଇ ଭିତରେ ତମ ପ୍ରେସିଡେଣ୍ଟ ଯିଏ ବେଶୀ ଡାଇଲଗ ମାରିଥିଲା ମତେ ଠାରିଲା ମୁଁ ସେଟିଂ କରିଦେବି ଏଇଠି ଏଇଠି ଆଖି ଆଗରେ ଏଗ୍ରିମେଣ୍ଟ ସରିଲା ସେଇଥିପାଇଁ ଏଗୁଡା ଚାଲିଥିଲା ହଁ ଏଇ ଯୋଉ ଆଙ୍ଗୁଳି ମୁଁ ଦେଖଉଥିଲି ମୁଁ ତାଳ କରୁନଥିଲି ଆଉ ତାକୁ ଦେଖଉଥିଲି କେତେ ନବ ମୁଁ ବି ମାର୍କ କରିଦେଲି ସେଇଥିପାଇଁ ଫାଷ୍ଟ ଗୋଟିଏ ଦେଖିଲା ତାପରେ ଦୁଇଟା ତାପରେ ଏମିତି ଏମିତି କରିଦେଲେ ପାଞ୍ଚ ଲକ୍ଷ ଯେମିତି ହଁ ମାରିଦେଲି ସାଙ୍ଗେ ସାଙ୍ଗେ କହିଲା ଆସ ସାଇଡ୍ରେ କଥା ହବା ଟଙ୍କା ସମସ୍ତଙ୍କ ମୁହଁ କରିଦେବ ବଙ୍କା ତମ ସରକାରଙ୍କର ଲାଇସେନ୍ସ ମୁଁ ନେଇଛି ଏ ପାଖ ଆଖ ଅଞ୍ଚଳର ଯେତିକି କୁଜି ନେତା ପାଖରୁ ବଡ଼ ନେତା ପୋଲିସ ପ୍ରଶାସନଙ୍କ ସହିତ ମୋର ଚିହ୍ନା ତମେ ଆସିକି ଭାଲୁକୁ ହାରିକିନ ଦେଖଉଛ ଇଏ ସବୁ ଭୁଲ କଥା ତେଣୁ ବର୍ତ୍ତମାନ ତମେ ଭଲରେ ପଳାଅ ନହେଲେ ଏଇଟା ପୋଲିସ ଆସିବ ମା ପୁଅଙ୍କୁ ଅଖାରେ ପୁରେଇକି ନେଇକି ଯିବ ଚାଲ ପଳେଇବା ପୋଲିସ ଜାଣିଲେ ବହୁତ ପିଟିବ ମଦ ପିଇବିନି ତୁ ପୁଣି ମଦ ପିଇବୁ ଆମେ ଏମିତି ସହିବୁ ଛାଡ଼ ସେ ପ୍ରତ୍ୟେକ ଜିନିଷରେ ଗୋଟେ ପ୍ରସ୍କ୍ରମ୍ସ ଅଛି କିଛି ଲୋକ ତମକୁ ସମ୍ଭାଳିବେ କିଛି ଲୋକ ପ୍ରୋଟେଷ୍ଟ କରିବେ କିନ୍ତୁ ଏ ଯେଉଁ ଡିଲ୍ଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି ଯେ ଡିଲ୍ରେ ବି ଲୋକ ମେଟେରିଆଲାଇଜ୍ ହେଇଯାଏ ଡିଲ୍ ଏବେ ଗୋଟେ ନ୍ୟୁଜ୍ ହେଇଛି ଆପଣ ଶୁଣିଛନ୍ତି 350 କୋଟି ଟଙ୍କା ଜଣଙ୍କ ଘରୁ ବାହାରିଛି ଏ ଯେଉଁ ଆଇଟି ରେଡ୍ କାହା ଘରେ ସେ ଏଇ ତମ ଦେଶୀ ମଧ୍ୟ ମୋର ଆଉ ଗୋଟେ ବଡ଼ ଭାଇ ଆଜ୍ଞା ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ ପଇସା କିଆ ନ କରେ କାରଣ ଆରେ କିଚକ ବାହୁବଳେ ବିରାଟ ରଜା କିଚକ ସୁରକ୍ଷା ଦେଉଥିଲେ ବିରାଟ ରଜା ବିରାଟ ରଜା ବି କିଚକ କଥା ବୁଝୁଥିଲେ ତେଣୁ ଆମ ବାହୁବଳରେ ଇଏ ନେତା ମନ୍ତ୍ରୀ ଆମ ସୋସାଇଟି ଆମ ସବୁଗୁଡ଼ା ପଇସା ପାଖରେ ବନ୍ଧା ଇଏ ଯେଉଁ 500,000 କହିଲେ ମୋର ଗୋଟେ ହେୟାର ନେଇଗଲେ କ'ଣ ନେଲେ ଗୋଟେ ହେୟାର ଇଲେକ୍ସନ ବେଳେ 5 କୋଟି, 7 କୋଟି, 10 କୋଟି, 20 କୋଟି, 40 କୋଟି ମୁଁ ଦିଏ ସେଇ ନେତା ଜିତିଲା ପରେ ସେ ଯେଉଁ ଦଳରେ ବି ହଉ ସେ ମୋର ହବ ନା ନାହିଁ ସମସ୍ତେ ମୋର ଧରାବନ୍ଧା କାରଣ ମୁଁ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ନେଇଛି ମୋତେ ଧରିବେ ଆଚ୍ଛା ଆପଣଙ୍କର ଏ ପ୍ରଫେସନରେ ରୋଜଗାର କେତେ କ'ଣ କହିବି ଏ ଦୁନିଆରେ ଯଦି ଗୋଟେ ଜିନିଷ ବର୍ତ୍ତମାନ ଭଲ ବିକ୍ରି ହେଉଛି ସେଇଟା ହେଉଛି ମଦ ନାଇଁ ସେ ଡିପାର୍ଟମେଣ୍ଟ ତ ଭଲ ହଁ ସେ ଡିପାର୍ଟମେଣ୍ଟ ଭଲ ମାନେ ସେଇ ତ ଡିପାର୍ଟମେଣ୍ଟରେ ମୁଁ ଅଛି ମୋ ଜାତକ ଦେଖିକି ଗୋଟେ ଜ୍ୟୋତିଷ କହିଥିଲା ତମେ ଜଳୀୟ ଲିକ୍ୱିଡ ଡିପାର୍ଟମେଣ୍ଟରେ କ'ଣ କର ତେଲ ବ୍ୟବହାର କରିପାରିବ ଜାହାଜ ପକେଇ ପାରିବ ମାଛ ଧରିବା ନେଇ ଯାଇପାରିବ ସୋରିଷ ତେଲ ପେଡ଼ା ମେସିନ୍ ପକେଇ ପାରିବ ମୁଁ କହିଲି ନା ଇଏ ଭିତରେ ତେଲଟି ବି ଯାଉଛି ମଣିଷ ତେଲ ସେଇଟାକୁ ବେପାର ମାନେ ସିଲ୍ଡ କଣ୍ଟେନର ଜିନିଷ ବେପାର କଲେ ଭଲ କଞ୍ଚା ପଇସା ବାକି ନାହିଁ ମଦରେ ବାକି ନାହିଁ ମୁଁ ପରା ଲୋକଙ୍କୁ ବର୍ତ୍ତମାନ ବୁଝାଉଛି ସ୍ୱଦେଶୀ ଆପଣ ଆଉ ଦେଶୀ ପିଅ ଦେଶୀ ପିଅ ଦେଶର ମହତ୍ତ୍ୱ ରହିବ ଶୁଣନ୍ତୁ ମୁଁ କହୁଛି ହେଇଥିବ ଆଉ ଆମର ଗୋଟେ ବଡ ଭାଇ ଏବେ ଧରା ହେଇଛି ଏମାନେ ନୁହଁ ନା ସିଏ କଣ ତା ଘରୁ 350 କୋଟି ଟଙ୍କା ମିଳିଛି ଟଙ୍କା କଞ୍ଚା ଏ ଯୋଉ ଆଇଟି ରେଡ୍ ହେଇଥିଲା ସେଇଟା କି ଆଲମାରୀ ଭର୍ତ୍ତି ଆପଣଙ୍କ ଆଲମାରୀ ଖୋଲିଦେବେ ଆପଣଙ୍କର ଶାଢୀ ଲୁଗାପଟା କାଗଜ ପତ୍ର ଥିବ ସେଠି ଖୋଲିଲା ମାନେ ଟଙ୍କା 350 କୋଟି ମୁଁ ପେପର ଗଣିଥିବି ଆଉ ଗଣୁଥିଲେ ମେସିନ କଥା ଶୁଣିଲ 27ଟା ମେସିନ ଆସିଥିଲା ସେଥିରୁ ଅଧା ଖରାପ ହେଇଗଲା 350 କୋଟି ଗଣିଛନ୍ତି ଆଉ କଣ ତାପରେ ଯାଇଥିବ ଡାକ୍ତରଖାନା କ୍ରାମ୍ପ ହେଇଯାଇଥିବ ବ୍ୟାଣ୍ଡେଜ୍ ହେଇଛି ଆଉ କଣ ହାଡ ଡାକ୍ତର ପାଖକୁ 2 ଜଣ ଯାଇଥିଲୁ ସେ କହିଲେ ଟଙ୍କା ଗଣି ଗଣି ତମ ମାନେ ହାଡ ଶୁଖି ଯାଇଛି ହାଡର ଶସ ଶୁଖି ଯାଇଛି ଆଚ୍ଛା ସେଥିପାଇଁ ବ୍ୟାଣ୍ଡେଜ୍ କରାଯାଇଛି ଆଉ କହିଛନ୍ତି ସ୍ତ୍ରୀକୁ କହିବ ଖୁଆଇଦେବେ ଖାଇବ କେମିତି ପାନ ମାଗିଲେଣି ଖୁଆଇବ ନାହିଁ ଆଉ ଭାବନ୍ତୁ ଟଙ୍କା ଗଣି ଗଣି ଲୋକଙ୍କର ହାତ ପ୍ଲାଷ୍ଟର ପଡ଼ିଗଲାଣି କୋଉ ରେଞ୍ଜରେ ଟଙ୍କା ମୁଁ ସେଇ କଥା ଭାବୁଛି ଯେ ଟଙ୍କାଟା ଆସିଲା କୋଉଠୁ ହୁଡିଂ କାହିଁକି ହେଲା ଆଲମିରାରେ ସେଟା ଖୋଜାଖୋଜ ଚାଲିଛି ତାଙ୍କ ଚାକିରି ହେଉଛି ସମୁଦ୍ର ଭିତରେ ଯୋଉ ଶାମୁକା ଥାଏ ପାଣି ପ୍ରବଳ ପ୍ରବଳ ପାଣି ସମୁଦ୍ରର କେତେ ପାଣି କିନ୍ତୁ ସିଏ ପାଣି ସିଏ ପିଇବେ ନାଇଁ ଯେତେବେଳେ ଭଲ ବର୍ଷା ଟିକେ ହବ ବାହାରକୁ ଆସିକି ଆଁ କରି ରହିବେ ମିଠା ପାଣି ପଡ଼ିଲେ ସିଏ ମୂର୍ତ୍ତି ତିଆରି କରେ ଏ ବ୍ୟାଙ୍କ ବାଲା ଏଇ ଆଇଟି ଡିପାର୍ଟମେଣ୍ଟ ହେଉଛନ୍ତି ସେଇଆ 350 କୋଟି, 3 ଟଙ୍କା 8 ଟଙ୍କା ବି ତାଙ୍କର ସବୁ ଦେଖିବେ କିଛି ଆଣିପାରିବେନି ଆଣିପାରିବେ ନାହିଁ କଥାଟି ହେଉଛି ପଇସାଟା ଆସିଲା କୋଉଠୁ ସିଏ ଭାଇ ହେଉଛନ୍ତି ଆମ ବଡ଼ ଭାଇ ମଦ ଆଜିକା ଦୁନିଆରେ କହିଲି ନା ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଟାଗଲାଇନ୍ ହେଇଯାଇଛି ଯେଉଁଟା କହୁଥିଲି ତ୍ରେତୟାରେ କ୍ଷୀରିପୁରୀ ଦ୍ୱାପରରେ ଘିଅ କଳିଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ ଦେଶୀ ମଦ ବି ପିଅ ହାଣ୍ଡିଆ ବି ପିଅ ରସି ପିଅ ତାଡ଼ି ବି ଛାଡ଼ନି ପିଅ ଠିକ ଯେ ଏଇଟା ତ ଗୋଟେ ଦିନ ରୋଜଗାର ହେଇନଥିବ ଇଏ ବର୍ଷ ବର୍ଷ ରୋଜଗାର ହେଇଥିବ ଏତେ ପଇସା କ'ଣ ଗୋଟେ ଦିନ ବେପାର ହୁଏ କି କୁହା ହଉଛି ଗୋଟେ ବଡ଼ ରାଜନୀତିଆ ଦଳର ଲୋକ ସିଏ
ମଦ ଦୋକାନରେ ଏତେ ବେପାର ହୁଏ, ପେଟ୍ରୋଲ ଟାଙ୍କିରେ ଡେଲି ମିନିମମ୍, ବଡ଼ ପେଟ୍ରୋଲ ଟାଙ୍କିଟେ ବଡ଼ ମଦ ଦୋକାନଟେ ଡେଲି ମିନିମମ୍ ତାଙ୍କର 1,00,000 ଟଙ୍କାର ବେପାର, ସେଇଟା ମୁଁ ମାନୁଛି। ତ ତାଙ୍କ ପାଖରେ 2,000 ଟଙ୍କିଆ ନୋଟ ବଦଳେଇ ହବ, ଯେତେବେଳେ ମୋଦି ବାବୁ କରିଦେଲେ ମନି ଚେଞ୍ଜ, ତ ତାଙ୍କ ପାଖରେ ବହୁତ ଲୋକ ଯାଇକି କଲେ। ତ ନେତା ମାନଙ୍କର ବି ଆଖି ରହିଲା ଏଇ ଜାଗା ଗୁଡ଼ାରେ, ଇଲେକ୍ସନ ଆଗକୁ ଆସୁଛି, କଞ୍ଚା ଟଙ୍କା ଧରା ହବ, ତେଣୁ ଇଲେକ୍ସନ ପୂର୍ବରୁ ନେଇକି ମାଲ ରଖିଦିଅ, ଲୋକ ଯଦି ବି ଜାଣିବେ କହିବେ ମଦ ଦୋକାନୀ ବେପାର କରୁଛି। ଏକ୍ଚୁଲି ମଦ ଦୋକାନରେ ଏତେ ପଇସା ହବନି, 350 କୋଟି ନା, ମୋର 35-40 କୋଟି ଖଣ୍ଡେ ହବ। ମୁଁ କଣ ମଦ ଦୋକାନୀ କରିନି, ମୋର ପୁରା 27 ବର୍ଷ ହେଇଗଲାଣି ଏକ୍ସପିରିଏନ୍ସ। ସେ ପଇସାଟା ଆଣିଲେ ବି ତମେ ତାକୁ ରୋଟେଟ୍ କରୁଥିବ ନା, ପୁଣି କିଣା ହବ ପୁଣି, ସେଟା ଆମ ବେପାରରେ ହୁଏ। ହଁ ସେଇ କଥା, ଲାଭଟା ବି ପ୍ରବଳ ହୁଏ, କାରଣ ମଦ ଦୋକାନରେ ଆଜି ପର୍ଯ୍ୟନ୍ତ କେହି ବିଲ୍ ମାଗନ୍ତିନି, ଯାହା ଦଉଛ ଚୁପିକି ଦେଇଦିଅ, ଲୁଚେଇକି ନେଇଯାନ୍ତି। ବିଲ୍ ମାଗିଲେ ଜଣାପଡ଼ନ୍ତା ଯେ ତାର ପ୍ରାଇସ୍ କେତେ କେତେ କ'ଣ ଦିଆହଉଛି। ତ ସେଇ ଯୋଉ ରାଜନୀତିଆ ଲୋକ ଟାର୍ଗେଟ କରିଦେଲେ, ମତେ ଲାଗୁଛି ଛତିଶଗଡ଼ ଇଲେକ୍ସନ ୟା ପରେ ଆସୁଛି ଓଡ଼ିଶାରେ ଆଗକୁ ଇଲେକ୍ସନ, ତେଣୁ ମାଲ ଗୁଡା ହଠାତ୍ କି ନେଇ ହବନି। କଣ କୋଉଥିରେ ନେବେ, ନାଇଁ ନେଇ ହବନି, ଏତେ ପଇସା କେମିତି କେମିତି 350 କୋଟି ଏଗୁଡ଼ା 12 ଖଣ୍ଡେ ଆଲମିରା ଭର୍ତ୍ତି ହେଇଥିବ, ତେଣୁ ତାକୁ ଆଗୁଥିଲା କାଇଦା କରିକି ଛେକେ ଛେକେ କରିକି ଇଏ ମଦ ଦୋକାନୀକି ଦେଇ ଦିଆଯାଇଛି। ସେ ମଦ ଦୋକାନୀଟି କିଏ, ବିରାଟ ରାଜନୈତିକ ଦଳର ନିଜର, ମାନେ ତା ଦାଦା କି ପୁତୁରା କି କାନାରେ ଗୋଟେ କରିଦେଇଛି, ଏବଂ ସିଏ ବର୍ତ୍ତମାନ ଏମ୍ପି ରାଜ୍ୟସଭା। ଆଚ୍ଛା ଆଚ୍ଛା ଆଚ୍ଛା, ଏ ଖବର ବି ଅଛି ତମ ପାଖରେ, ଭେରି ଗୁଡ୍। ଆଚ୍ଛା ତାହେଲେ କଥାଟା ବୁଝ, ତା ମାନେ ମଦ ଦୋକାନର କୋଉ ଲେବୁଲ ଯାଇ କଥା ହଉଛି, ଯାହା ପାଇଁ ପାର୍ଲିଆମେଣ୍ଟରେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ କହୁଛନ୍ତି କୌଣସି ଗୋଟେ ପର୍ସନାଲ ଲୋକ ପାଖରୁ 350 କୋଟି ଟଙ୍କା ମିଳିବା ଭାରତରେ ପ୍ରଥମ। ଆମେ ଯୋଉ ଭାବୁଥିଲେ ଇଏ ପୁରୁଣା ଗଭର୍ଣ୍ଣମେଣ୍ଟ ସବୁ ପଇସା ବାହାରକୁ ଦେଇଦେଇଛି, ଏବେ ଜଣାପଡ଼ୁଛି ଏଇଠି ଅଛି ଆମ ପଇସା, ସେମାନେ ଖାଉଛନ୍ତି। ବର୍ତ୍ତମାନ 350 କୋଟି ତା ବ୍ୟାଙ୍କରେ ସର୍ଭେ କଲେ 85 କିଲୋ ଉପରେ ସୁନା। ସେ କଥା, ଏଇଟା ତ ସେଇ ଲୋକଙ୍କ ପଇସା ନା, ଲୋକଙ୍କ ହିତରେ ଲାଗିବା ଉଚିତ ନା, ଦିଆହଉଛି ମଦରେ, ସେ ଭିତରୁ ମଦ ପଇସା ଅଳପ ଥିବ, କିନ୍ତୁ ଗୋଟେ ମଦ ବେପାରୀ ମୋ ଭଳିଆ ଯିଏ 20-22 ବର୍ଷର ଏକ୍ସପିରିଏନ୍ସ ଏବଂ ଏତେ ବୁଦ୍ଧି ରାଜ୍ୟସଭା ପହଞ୍ଚିଗଲାଣି, ସେ ଲୋକ ଶୃଗାଳକୁ ଦେଇଦେଲେ ଡେଡ଼ ବଡି ଟ୍ରିଟମେଣ୍ଟ କର, ପେସେଣ୍ଟ ଟ୍ରିଟମେଣ୍ଟ କର, ବାଡ଼ ହେଇକି ଫସଲ ଖାଇଲେ, ଧରା ପଡ଼ିଲା 350 କୋଟି। କୋଉ ଜାଗାରେ ଦେଖନ୍ତୁ କଥା, କିଏ ଆମେ ଦେଶୀ ମଦ ମାନେ ଦେଶକୁ ଚଳଉଛନ୍ତି କୋଉ ମାନେ କୁହ, ଆମକୁ ନିନ୍ଦ ନାହିଁ। କୋଉ ଗୋଟେ ବାଟରେ 350 କୋଟି ଧରାହେଲା, ସେ 350 କୋଟି ବର୍ତ୍ତମାନ କଣ ହବ, ସରକାର ନେଇଗଲେ ସେଇ ଲୋକଙ୍କ କାମରେ ଲଗେଇବେ। ମୋର ପିଲା ଛୁଆ କେହି ନାହାନ୍ତି, ଗୁଟିକିଆ ଲୋକ ପ୍ରବଳ ଇନକମ ଏବେ 35-40 କୋଟି କରିସାରିଲେଣି। ଭୁବନେଶ୍ୱରରେ 4ଟା ଫ୍ଲାଟ, ପୁରୀରେ ବିଚ୍ରେ ନେଇଯାଇଛି, ବଳିଆପଣ୍ଡାରେ ବିବିକା ବିରାଟ ଭିଲା କରିଦେଇଛି, ରାଉରକେଲାରେ ଗୋଟେ ହୋଟେଲ ଆରମ୍ଭ ହେଇଛି ମୋର। କାର୍ଯ୍ୟକ୍ରମ ବି ଅନେକ କରୁଛନ୍ତି, ଗୁଡାଏ ସଂସ୍ଥାକୁ ଚାନ୍ଦା ବି ଦଉଛନ୍ତି, ସେ କଥାଟା ତ କୁହାହଉନି। ମଲା ସବୁଠାରୁ ବଡ଼ ଚାନ୍ଦା ଦଉଛି ଇଲେକ୍ସନ ଚାନ୍ଦା, ତେଣୁ ବର୍ତ୍ତମାନ ଧରପଗଡ଼ ହେଇଛି। ଅବଶ୍ୟ ମୁଁ ସେ ଲେବୁଲକୁ ଯାଇନି, ଏତେ ପଇସା ତ ମୁଁ ରଖିବିନି, ମୁଁ କରେଣ୍ଟ ଆକାଉଣ୍ଟ କରି ରଖିଦେବି, କାରଣ କରେଣ୍ଟ ଆକାଉଣ୍ଟ ଉପରେ ନଜର ପଡ଼େନି ସରକାରଙ୍କର, ସେଭିଙ୍ଗ ଆକାଉଣ୍ଟରେ ରଖିଦେଇଛି, ବ୍ୟାଙ୍କରେ ରଖିଥିଲେ ଗୋଟେ ଧର, ଇଏ ପୁରା କଞ୍ଚା ପଇସା ରଖିଛି, ସେଟା ପା ହୋର୍ଡିଂରେ ଯିବ, ଅଥେ ଛତୁ ଫୁଟିଗଲା। ହଁ ମାନେ ମନି ଫ୍ଲୋଟାକୁ ଯେତେବେଳେ ସରକାର ଚେକ୍ କରିବାକୁ ଯିବ, ସେତେବେଳେ ଆଇ ଟି ପାଖକୁ ନୋଟିସ୍ ଆସିବ, ସେଥିପାଇଁ ସେ ନୋଟିସ୍ ବଳରେ ଆର୍ଟିକେଲ 132 ପକେଇ ନେଇକି ହୋର୍ଡିଂରେ ବ୍ୟାଙ୍କରେ ରଖୁଛି, ତେଣୁ ସରକାରଙ୍କୁ ମୁଁ ଦଉଛି ଲିଗାଲ ପଇସା, ଲିଗାଲ ପଇସା, ଇଏ ଯୋଉ କଞ୍ଚା ପଇସା ରଖିଦେଲି ଭୁଲଭାଲ କରିକି ସେଇଟା ଧରା ପଡିଗଲା। ତେଣୁ ଆଜିଠାରୁ ଆପଣ ମାନେ ଗୋଟେ ନିୟମ କରନ୍ତୁ, କଣ ନିନ୍ଦିବେନି ଆଜ୍ଞା, ମଦକୁ ଆଜ୍ଞା ନିନ୍ଦିବେ ନାହିଁ, ମଦ ଗୋଟେ ଖରାପ ଜିନିଷ, ତାକୁ ଫିଙ୍ଗି ଦବା କଥା, ଗୋଟେ ଗୋଟେ ମଦ ନିନ୍ଦିବାକୁ ପଡିବ, କହିକି ମୁଣ୍ଡ ପିନ୍ଧିବା କାଲି ଠାରୁ ନା ନା ମଣିଷ ତମର ନା, ଆକ୍ଚୁଆଲି ଶୁଣ, ତମେ ଯଦି କାଲି ରାତିରେ ପିଇଥିଲ ତ ମୁଣ୍ଡ ପିନ୍ଧିଲା, ସକାଳୁ ଆଉ ଗୋଟେ ଚିଲ୍ଡ ବିୟର ମାରିଦବ, ସାଙ୍ଗେ ସାଙ୍ଗେ ପଟିକି ପଡିବ ନା। ନା ସିଏ ତାଙ୍କ କଥା କହିଲେ, ଦୋକାନରେ ଅନେକ ଜିନିଷ ମିଳୁଛି, ତୋର ଯୋଉଟା ଚଏସ୍ ତୁ ସେଇଟା ଖାଇବୁ ନା, ଯଦି ଏଇଟା ମୁଁ ପିନ୍ଧିଲା ବ୍ରାଣ୍ଡ ବଦଳେଇ ଦିଅ, ସେଟା ତମ ଦେହରେ ଯାଉନି, ଅଲଗା ସେଇଟା ହେଲା ଘଟଣା। ତୋ ଜଣେ ଶିଖେଇବ କହିବ ସେଇଟା କାଇଁ ଖାଇବୁ ବା ପିଇବୁ, ତୋର ଯୋଉଟା ଚଏସ୍ ଖାଉନୁ, ଯଦି ଏଇଟା ଦେହ ଭଲ ଲାଗୁନି ଆଉ କଣ ଚଏସ୍ କରିବୁ। ଆଚ୍ଛା ଭାଇ, ହଁ ପାନ ଦିଟା ଭାଙ୍ଗ, ଛେପ ଢୋକି ଢୋକି ପେଟ ପୁରିଗଲା। ନା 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 ନା, ପାନ ଦିଅରେ ପାନ ଦିଅ, ମାନେ ମଝିରେ ଥରେ ଯୋଉ ଯେତିକି ଟ୍ରକ କେଉଁଝର ମାଇନ୍ସରେ ଚାଲିଥିଲା ସବୁ ଇନଷ୍ଟଲମେଣ୍ଟରେ ନେଇଥିଲେ, ହଠାତ୍ ସେ କମ୍ପାନୀ ବାଲା କହିଲେ ଆମକୁ ମାନେ ଦଉନ ଇନଷ୍ଟଲମେଣ୍ଟ, ଆମେ କହିଲେ ଏମାନେ ଦେଖିଲା ଖଣି ବନ୍ଦ ହେଇଯାଇଛି, ଆମର ବେପାର ନାହିଁ ନା, ଆମକୁ ତ ପଇସା ଦେବାକୁ ପଡିବ, କହିଲେ ହଉ ନିଅ, କହିକି
ପ୍ରାୟ 2 ଲକ୍ଷ ଖଣ୍ଡେ ଟ୍ରକ୍ ଆଣିକି ଭୁବନେଶ୍ୱରରୁ କଟକ ରୋଡ୍ ଜାମ୍ କରିଦେଲେ, ରୋଡ୍ ଜାମ୍ ହେଲା, ହଁ ମାନେ ଆମ ଗାଡ଼ି ଗୁଡ଼ା ନେଇଯାଉ ତମେ, ତ ସରକାର କହିଲେ ନା ତମେ ଏତେ ଜାମ୍ କରନି, ତମ ଗାଡ଼ି ତମେ ରଖ, ସୁବିଧା କରିକି ପଇସା ଦେବ। ବର୍ତ୍ତମାନ ବ୍ୟାଙ୍କରେ 350 କୋଟି ରଖିବା ନେଇକି ଜାଗା ନାହିଁ। ଆଚ୍ଛା, ମାନେ ବର୍ତ୍ତମାନ ପଇସା ଏଇ ଜାଗାରେ ଅଛି, ଏବେ ପଇସା କ'ଣ ବୁଝିଲ ଟି? ପଇସାର ଭାଲ୍ୟୁ କିଛି ନାହିଁ, ଯେତିକି ପଇସା ଗଣିଛୁ କାଗଜ ଚୁଇଁ ହେଲା। ତେଣୁ ଆଜିକା ଦିନରେ ଯାହା ପାଖରେ ପଇସା ଅଛି ସିଏ ହେଉଛି ମେନ୍। ପଇସା ବଦଳରେ ସିଏ ଇଜ୍ଜତ ପାଇବ, ସମ୍ମାନ ପାଇବ, ସମସ୍ତେ ନମସ୍କାର ମାରିବେ, ଯୁଆଡ଼େ ଯିବ ବେକରେ ଫୁଲମାଳ ପଡ଼ିବ, କେବଳ ଗୋଟେ ଜିନିଷ ପାଇଁ। କ'ଣ କ'ଣ? ମଦ। ଏଇଟା ବାୟାଟା।